କଦଳୀ ମଞ୍ଜା ଆମ ଶରୀର ପାଇଁ ବହୁତ ହେଲ୍ଦି ହେଇଥାଏ। ବହୁତ ଜଣ ଏହାକୁ ଖାଇବା ପାଇଁ ପସନ୍ଦ କରନ୍ତିନି, କିନ୍ତୁ ଘରେ ଏହି ଉପାୟରେ ଥରେ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ପସନ୍ଦ ଆସିବ। ଆମେ ମଞ୍ଜାକୁ ଏହିପରି ଭାବେ କାଟି ନେବା ଏବଂ ତାକୁ ପାଣିରେ ଦେଇ ନଡ଼ିଆ ଖଡ଼ିକା ସାହାଯ୍ୟରେ ଏହିପରି ଭାବେ ବୁଲାଇ ନେବା ଏବଂ ତା'ର ପାରୁ ବାହାର କରି ନେଇ ଆମେ ଗୋଟେ ପ୍ରେସର୍ କୁକର୍ କଦଳୀ ପତ୍ର ଦେଇଦେବା ଏବଂ ତାକୁ ଭଲ ଭାବେ ଚିପୁଡ଼ି କରି ବାହାର କରି ନେବା ଏବଂ ତାପରେ ହଳଦୀ ଏବଂ ଲୁଣ, ସୋରିଷ ପେଷ୍ଟ ପକାଇ ଭଲ ଭାବେ ଗୋଳେଇ ନେବା ଏବଂ ତାକୁ ସିଝିବା ପାଇଁ ଛାଡ଼ିଦେବା। ଆପଣ ଚାହିଁଲେ କଡ଼େଇରେ ମଧ୍ୟ ସିଝେଇ ପାରିବେ। ଯଦି ପ୍ରେସରରେ ସିଝାଉଛନ୍ତି, ତ ଦୁଇଟି ସିଟି ଦେଇ ବାହାର କରି ନିଅନ୍ତୁ। ଦେଖନ୍ତୁ, ଆମର ଏବେ କଦଳୀ ମଞ୍ଜା ସିଝି ଯାଇଛି। ଆକୁ ବେଶୀ ସିଝେଇବେନି, ଏହିପରି ଭାବେ ସିଝେଇବେ। ଏବେ ଛୁଙ୍କ ଦେବା ପାଇଁ ଆମେ କଡ଼େଇରେ ସୋରିଷ ତେଲ ପକାଇ ନେବା ଏବଂ ଫୁଟଣ ପକାଇ, ପିଆଜ ପକାଇ ନେବା ଏବଂ ତାକୁ ଫ୍ରାଏ କରି ନେବା। ପିଆଜ ଦେଖନ୍ତୁ, ଆମର ହାଲକା ଭାଜି ଆସିଲାଣି। ଏବେ ଆମେ ୟା ଉପରେ କିଛି ରସୁଣ ଛେଚାକୁ ଆଡ଼୍ କରିଦେବା। ଆପଣ ଚାହିଁଲେ ୟା ଉପରେ କିଛି ବାଦାମ ପକାଇ ମଧ୍ୟ ଖାଇପାରିବେ। ଏବେ ଆମର ରସୁଣ ଏବଂ ପିଆଜ ଭଲ ଭାବେ ଭାଜି ହେଇଯାଇଛି। ଆମେ ଏବେ ମଞ୍ଜାକୁ ପକାଇ ଏହିପରି ଭଲ ଭାବେ ଗୋଳାଇ ନେବା। ଏବେ ଆମେ ୟା ଉପରେ ଭାଜିକି ରଖିଥିବା ବଡ଼ିକୁ ଆଡ଼୍ କରିଦେବା। ବଡ଼ି ଆଡ଼୍ କରିବା ଦ୍ୱାରା ଆମର ମଞ୍ଜାରେ ପାଣି ଅଂଶ ଟିକେ କମି ଯାଇଥାଏ। ବଡ଼ି ସବୁ ପାଣି ଅଂଶ ଅବଜର୍ଭ କରି ନେଇଥାଏ। ଆମେ ଜଲ୍ଦି ଭାଜି ହେବା ପାଇଁ ଏହିପରି ତାୱାରେ ନେଇଯିବା। ଯଦି ଆମର ମଞ୍ଜା ଟିକେ ଶୁଖିଲା ଅଛି, ଆପଣ ଡାଇରେକ୍ଟ କଡ଼େଇରେ ସେଇଭଳି ଭାବେ ଭାଜିପାରିବେ। ଏଇ ମଞ୍ଜାରେ ଟିକେ ପାଣି ଅଂଶ ଥିଲା ଦେଖନ୍ତୁ, ସେଥିପାଇଁ ମୁଁ ଆକୁ ତାୱାରେ ପକାଇ ଭାଜି ନେଉଛି। ଏବେ ମଞ୍ଜାରୁ ପାଣି ଅଂଶ କମିଯାଇଛି। ଏବେ ମୁଁ ୟା ଉପରେ ନଡ଼ିଆ କୋରା ରଖିଥିବା ନଡ଼ିଆକୁ ଆଡ଼୍ କରି ନେଉଛି। ଏଇଟା ଅପସନାଲ୍ ଅଛି। ଆପଣ ଚାହିଁଲେ ସେମିତି ବିନା ନଡ଼ିଆ ପକାଇ ମଧ୍ୟ ଖାଇପାରିବେ। ନଡ଼ିଆ ପକାଇବା ଦ୍ୱାରା ଏହାର ଟେଷ୍ଟ ବହୁତ ଭଲ ହେଇଥାଏ। ଯଦି ଭଲ ଲାଗିଥିବ ମୋ ରେସିପି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କଲାବେଳେ ମନେ ରଖିବେ, ବେଲ୍ ଆଇକନ୍ ଦବା ପାଇଁ ମଧ୍ୟ ଭୁଲିବେନି। Thank you for watch.